ପରିଚୟ ଦେବେ, ଚିତ୍ତରଞ୍ଜନ ନାୟକ ଯୁବନେତା ମାୟକପଡ଼ା। କ'ଣ କହିବେ, ଏଥର ମାୟକପଡ଼ା ପରିବର୍ତ୍ତନ ହେବ? ମାୟକପଡ଼ା ପରିବର୍ତ୍ତନ ନିଶ୍ଚିତ, ମାୟକପଡ଼ା ଲୋକ ଅଲରେଡ଼ି ମନ ସ୍ଥିର କରିସାରିଲେଣି, ଖାଲି 4 ତାରିଖ କି ଅପେକ୍ଷା। ବିଗତ ଦିନରେ ଦେଖିବାକୁ ଆସିଛି ପରିବର୍ତ୍ତନର ସ୍ୱର ଯେଭଳି ଲୋକଙ୍କ ମନରେ ଆସୁଛି ସେଭଳି ରହିବ ନିର୍ବାଚନ ସମୟ। ନାଇଁ, ସାଧାରଣ ଲୋକଙ୍କୁ ହଇରାଣ ହରକତ କଲେ ଲୋକ ମନସ୍ଥିର, ମାୟକପଡ଼ାରେ ଯୁବ ସମାଜ ଗରିବ ଖଟିଖିଆ ବୁଦ୍ଧିଜୀବୀ ମା ମାନେ ସମସ୍ତେ ମନସ୍ଥିର କରିସାରିଲେଣି ଯେ ଆଗ ଏଥରକ ବିଦାୟ ଦେବେ, ଆଉ ଏଇ ଅନ୍ୟାୟ ଅତ୍ୟାଚାର ଗୁଣ୍ଡାରାଜ ଚାଲିଛି, ମାୟକପଡ଼ାରେ ସେଇଟା ବନ୍ଦ କରାଯିବ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବ। ଗୋଟେ ଲୋକଙ୍କୁ ଭୟ ଦେଖାଯାଉଛି କି ଯେ ବିରୋଧୀ ହବ ତାଙ୍କ ରାସନ କାର୍ଡ କଟାଯିବ, ଏଭଳି ଗୋଟେ ଭୟ ଦେଖାଯାଉଛି। ନା ନା, ଏଇଟା କ'ଣ ନାଟକ ଚାଲିଛି, କାହାର ରାସନ କାର୍ଡ କେହି କାଟିବେ, ତାଙ୍କୁ ଏଥର କ'ଣ ଲୋକ ମାୟକପଡ଼ା କାଟିଦେବେ, ସେ କ'ଣ ଲୋକ ରାସନ କାର୍ଡ କାଟିବେ, ତେଣୁ ତାଙ୍କର ଯିବା ସମୟ ଆସିଗଲା, ଔଷଧ ବିକଳରେ ଏବେ ତାଟିଆ କମିଛି, ଆଉ କିଛି ନାହିଁ, ନିଜର ସ୍ଥିତି ବଜାୟ ରଖିବା ପାଇଁ ଅତିମାତ୍ରାରେ ବ୍ୟସ୍ତ ବିବ୍ରତ ହେଇଛନ୍ତି, କିନ୍ତୁ ସ୍ଥିତି ଆଉ ମାୟକପଡ଼ା ଲୋକ ବଜାୟ ରଖିବେନି। ମାୟକପଡ଼ାକୁ ଭାଗ ଚାଷ କରିବା ପାଇଁ ଆସିଥିବା ଲୋକ ମାୟକପଡ଼ାକୁ ଜମିକି ପଟା କରିବାକୁ ବସିଲାଣି, ତେଣୁ ଲୋକ ପଟା କରିବାକୁ ଦେବେନି, ଲୋକ ଏଥର ତାକୁ ବିଦା କରିବେ। ମାୟକପଡ଼ା ପରିବର୍ତ୍ତନ ନିଶ୍ଚିନ୍ତ, ପରିବର୍ତ୍ତନ 100% ପରିବର୍ତ୍ତନ, ଏଥରକ କେନ୍ଦ୍ରାପଡ଼ା ଆଉ ମାୟକପଡ଼ାରେ ଏଥରକ ଡବଲ ଫୁଲ।